ଓଡ଼ିଶାରେ ସଫଳ ହୋଇଛି ସେଓ ଚାଷ। ବିଶ୍ୱାସ ନହେଲେ ବି ଏହା ସତ୍ୟ। ଗ୍ରୀଷ୍ମ ଜଳବାୟୁରେ ବି ଫଳୁଛି ଥଣ୍ଡା ଅଞ୍ଚଳର ଫଳ। ସେଓ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଆରିକିମା ଗାଁର ଅରୁଣ ନାୟକ। ବିଦେଶରେ କାମ ଛାଡ଼ି ସେଓ ଚାଷକୁ ଆପଣାଇଛନ୍ତି ଅରୁଣ। ଥାଇଲାଣ୍ଡ ପିଜୁଳି ଓ ଲିଚୁ ଗଛ ଲଗାଇବା ସହ ବାଡ଼ିପଟ ପୋଖରୀରେ କରୁଛନ୍ତି ମାଛ ଚାଷ। ଏଠି ଯାହା ହଉ ସେଉ ଚାଷ କରି ଆମ ଏଠିକା ମାଟିରେ ହେବ ବୋଲି ଆମେ କେହି ଏମିତି ଜାଣିନଥିଲୁ, କିନ୍ତୁ ଯାହା କରିଛନ୍ତି ସେଥିରେ ବହୁତ ଆମ ଗାଁ ଲୋକ ବି ଆମେ ବି ସମସ୍ତେ ଖୁସି ଅଛୁ। ଯେଉଁ କଥା ବାହାରେ ମିଳୁଥିଲା ଆଜି ଆମେ ମାନେ ସେ ଗଛ ଆମେ ଦେଖୁଛୁ ଆମ ପଞ୍ଚାୟତରେ ବା ଆମ ଗାଁରେ, ତେଣୁ ବହୁତ ଖୁସି ଲାଗୁଛି। ଏବଂ ଏଇ ଯେଉଁ ଚାଷକୁ ସରକାର କିଛି ଯଦି ପ୍ରୋତ୍ସାହନ କରନ୍ତେ, ତେଣୁ ସେ ଲୋକ ସେ ଚାଷୀ ଆମର ଆହୁରି ଉନ୍ନତି କରିବ ବୋଲି ଆମେ ଆଶା କରୁଛୁ। ୟୁଟ୍ୟୁବ୍ ଦେଖି ହିମାଚଳ ପ୍ରଦେଶର ଏକ କୃଷିଭିତ୍ତିକ ସଂସ୍ଥାରୁ 30 ସେଓ ଚାରା ମଗାଇଥିଲେ ଅରୁଣ। 3 ମଧ୍ୟରେ ସେଓ ଫଳିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଥିବା ବେଳେ ମାତ୍ର 17 ସେଓ ଫଳାଇବାରେ ସଫଳ ହୋଇଛନ୍ତି ଅରୁଣ। ଚଳିତ ବର୍ଷ 8-10 ଗଛରେ ସେଓ ଫଳିଥିବା ବେଳେ 3 ମଧ୍ୟରେ କ୍ୱିଣ୍ଟାଲ ହିସାବରେ ଉତ୍ପାଦନ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଭଲ କହୁଛନ୍ତି, ଆଉ ଆମର ଏଇ ମାଟିରେ ଏଇ ଜିନିଷ ହେବା କଥା ନୁହଁ, ତମେ କରିଛ ଆଉ ତେଣୁକରି ସମସ୍ତେ ଏହା କହିକି ଯାଉଛନ୍ତି ଆଉ। ନାଇଁ ସେମାନେ ତ ସେ ଆଗ ମୋତେ ବି ରହସ୍ୟ କରିଦେଲେ, ନା ଏ ମାଟିରେ କ'ଣ ଫଳିବ। ମୁଁ କହିଲି ହଉ, ମୋର ବଳ ଇଏ କରିକି ମୁଁ ତାକୁ ସଫଳ କରିକି ଦେଖେଇଛି। ସେମାନେ ଦେଖିଲେ କହିଲେ ନାଇଁ ଇଏ ଠିକ୍ ଅଛି ଏ ଭେରାଇଟି, ଆଉ ମୁଁ ବି ବହୁତ ଖୁସି ହେଉଛି, ସେମାନେ ବି ବହୁତ ଖୁସି ଅଛନ୍ତି। ମୁଁ କାହାଠୁ ଏପର୍ଯ୍ୟନ୍ତ ସାହାଯ୍ୟ ପାଇନି, ମୁଁ ମୋ ନିଜ ପାଣ୍ଠିରୁ ନିଜେ ଇଏ କରିକି କରିଛି ଆଉ। ରୋଜଗାର ପାଇଁ ଅନେକ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି, ହେଲେ ନିଜ ମାଟିରେ ସେଓ ଫଳାଇ ଲୋକଙ୍କୁ ରୋଜଗାରର ନୂଆ ପନ୍ଥା ଦେଖାଇଛନ୍ତି ଅରୁଣ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।